ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ଅଧୀନରେ ପଟିଲୋ ପଞ୍ଚାୟତରେ ବିଡିଏସ୍ ସାମଗ୍ରୀ ବଣ୍ଟନରେ ଅନିୟମତା ଦେଖିଥିବା ଅଭିଯୋଗ ହେଉଛି। ପିଡିଏସ୍ ସାମଗ୍ରୀର ସୁଷମ ବଣ୍ଟନ ପଞ୍ଚାୟତ ହାତରେ ରଖିଥିଲେ ହେଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏକାଧିକ ପଞ୍ଚାୟତ ଦାୟିତ୍ୱରେ ରହିଥିବାରୁ ଠିକ୍ ଭାବେ ସମୟ ଦେଇପାରୁନାହାନ୍ତି, ଯାହାଫଳରେ ପଞ୍ଚାୟତର ପିଡିଏସ୍ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିର୍ତ୍ତୋଳ ବ୍ଲକର ସୀମାନ୍ତ ପଞ୍ଚାୟତ ପଟିଲୋ ରହିଥିବା ବେଳେ ଏଥିରେ 18 ୱାର୍ଡ ରହିଛି। ହେଲେ ସରପଞ୍ଚ ମହାଶୟ ଅଧିକାଂଶ ସମୟରେ ପଞ୍ଚାୟତରେ ଅନୁପସ୍ଥିତ ରହୁଥିବାରୁ ନିର୍ବାହୀ ଅଧିକାରୀଙ୍କ ମନମାନି ଦେଖିବାକୁ ମିଳୁଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ମିଳିବ କହି ଦୀର୍ଘ ସମୟ ଅପେକ୍ଷା କରାଇବାକୁ ହିତାଧିକାରୀମାନେ ନିଜ ନିଜର ବ୍ୟାଗ୍ ଏବଂ ଅଖାକୁ ଧାଡ଼ିରେ ରଖି ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ପଞ୍ଚାୟତର ବିଜେପି କର୍ମୀଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଆଗାମୀ ଦିନରେ ରାସନ ସାମଗ୍ରୀର ସୁଷମ ବଣ୍ଟନ କରିବାରେ ଅବହେଳା କଲେ ହିତାଧିକାରୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଚାଉଳ ପାଇଁ ଆସୁଛି, ଆଉ ଥରେ ଆସିଥିଲୁ ଶନିବାରେ ସକାଳ 7 ଆସିଲୁ, ଗଲୁ 5 ଚାଉଳ ମିଳିଲା ନାହିଁ, ପୁଣି ଆଜି ଡାକିଛନ୍ତି ଆମେ ସନ୍ଧ୍ୟା 7 ସକାଳ 7 ଆସିଛୁ, ହେଲାଣି 12 ସେ ଆସୁନାହାନ୍ତି, ଆମକୁ ବସେଇକିରି ଆମକୁ କେତେ କାମ ଆମ ଘରେ ଅଛି, ଆମେ ମାରା ହେଉଛୁ, ଆମେ ଆସି ଏଠି ବସୁ। ସୌମ୍ୟରଞ୍ଜନ ଜେନା, ପଟିଲ ପଞ୍ଚାୟତ। ସମସ୍ୟା ଦେଖୁଛନ୍ତି, ଚାଉଳ ପାଇଁ ତ ଆସିଥିଲୁ ସକାଳ 6:00 ବେଳେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି, ବନ୍ଦ ଅଛି। ସେମାନେ କେଉଁଠି ଭତ୍ତା ଦେଉଛନ୍ତି? ଯଦି ବି ଭତ୍ତା ଦେଉଛନ୍ତି କହିବା କଥା କି ଆଜି ଚାଉଳ ଦିଆ ମାନେ କାଲିକି ଆସନ୍ତୁ। ସମସ୍ତେ ଏଠି ବସିଛନ୍ତି, ସକାଳ 6:12 ବାଜିଲାଣି, ପହଞ୍ଚାଉଛି, ଭତ୍ତା ସରିଲା, ଅଧଘଣ୍ଟା ଭିତରେ ପହଞ୍ଚିବୁ, ଆସିବୁ, ଏମିତି ଚାଲିଛି। ଏଇଟା ଏମିତି ହଏ, ରେଗୁଲାର ହଏ, କିନ୍ତୁ ଏଥରଟା ସବୁଠୁ ଅଧିକା ହେଇଗଲା, କିଛି ହଏ ଟାଇମ୍, ଘଣ୍ଟା 2 ଡେରି ହଏ, କିନ୍ତୁ ଆଜି ପୁରା ସକାଳ 6:12 ମାନେ 6 ହେଇଗଲା। 6 ଗୋଟେ ଲୋକ ଘରେ କ'ଣ ଖାଇକି ଆସିଛି? ଗୋଟେ ଲୋକ ଏଠି ପଡ଼ିଯିବ, ତା କଥା କିଏ ବୁଝିବ ଏଠି? କାରଣ ମୁର୍ମୁ ସାର୍ କହିଥିଲେ ଯେ ଚାଉଳ ଦେବେ, ଚାଉଳ 2 ହେଲା ବନ୍ଦ ଥିଲା, ଛୁଟି ଯୋଗୁଁ ବନ୍ଦ ଥିଲା, ପ୍ରଥମ ଗୋଟେ ଦିନ ଦେଇଥିଲେ, ତେଣୁ ସେ ଆଜି କହିଥିଲେ ଆସିବା ପାଇଁ ସମସ୍ତଙ୍କୁ, ସକାଳେ ସମସ୍ତେ ବସିଛନ୍ତି, ତେଣୁ ସେମାନେ ତାଙ୍କର ଦେଖା ନାହିଁ, କୁଆଡ଼େ ଟେଲିଫୋନ୍ କଲାବେଳକୁ ଯେତେବେଳେ ସୁଇଚ୍ ଅଫ୍ ଅଛି, ଯେତେବେଳେ ଖୋଲୁଛନ୍ତି କହୁଛନ୍ତି ମୁଁ ଆଜି ଭତ୍ତା ଦେଉଛି, ଭତ୍ତା ଦେଇ ସାରିଲା ପରେ ଯଦି ହେବ ଯିବି, ଯେତିକି ହେବ ହେବ, ଯେତିକି ଦେବି ଦେବି, ନଦେଲେ ନାହିଁ। ଜଗତସିଂହପୁର ଜିଲ୍ଲାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 ଓଡ଼ିଶା।